ସେହି ଇଆଡ଼େ ଯା ଯା ଛୁଆ କତିକି ଯାଉଛି, ତୋ କତିକି ଯିବନି, ତୋ କତିକି ଯିବନି, ସେଇଠି ବହିବ ଖାଲି, ବହି ତୁ ବସ ଟି, ସେ ବହିବ ଖାଲି, ତୁ ବସ। ସେ ବହିଛି ରେ, ତୁ କିଛି କରିବନି। ସେ କାମୁଡ଼ିବନି, ଭଲ ମିଆଁ ଆମରି, ଭଲ ମିଆଁ ଆଇଲା ଆଇଲା, ଗୋଡ଼ରେ ଘସି ହେବନି। ଗୋଡ଼ରେ ଘସିକି ଗଲା କୁଆଡ଼େ, କୁଆଡ଼େ ଗଲା ତା ଛୁଆ କତିକି ଗଲା ତା ଛୁଆ। ହଗିତ।